ହାଇ ଗାଇସ୍, ବର୍ତ୍ତମାନ ଅଛି ମୁଁ ନଦୀରେ। ଦେଖନ୍ତୁ, କାହିଁକିନା ମୁଁ ଗାଁକୁ ଆସିଥିଲି, ତ ସେଥିପାଇଁ ମୁଁ ଗାଧୋଇବା ପାଇଁ ଆସିଥିଲି। ତ ଗାଧୋଇ ପାଧ ସରିଲା ପରେ ବର୍ତ୍ତମାନ ବାହାରି ପଡ଼ିଲି ଘରକୁ। ତ ଘରକୁ ଗଲା ବାଟରେ ଦେଖେଇବି ଆପଣମାନଙ୍କୁ ସକାଳ ଭ୍ୟୁ। ତ ଆମ ଗାଁର ଭ୍ୟୁ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଗାଇସ୍, ବହୁତ ଦିନ ହେଲା ମୁଁ ଭିଡ଼ିଓ କରିପାରିନଥିଲି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି ଭିଡ଼ିଓ। ତ ଏବେଠୁ କଣ୍ଟିନ୍ୟୁ କରିବି। ଆପଣମାନେ ଦେଖନ୍ତୁ, ଏମିତି ରହୁଛି, ଏମିତି କିଛି ଭ୍ୟୁ ଦେଖନ୍ତୁ। ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ତ ଗାଇସ୍, ଦେଖନ୍ତୁ, ଆଗକୁ ବହୁତ ଆହୁରି ଭ୍ୟୁ ଅଛି, ତ ଆପଣମାନେ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସୋ ଗାଇସ୍, ମୁଁ ଏବେ ଚାଲି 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 ଯାଉଛି। ତ ବହୁତ ଖରା ବି ହେଉଛି। ତ ଦେଖନ୍ତୁ, ମୁହଁ ମୋର ସିଝିଗଲାଣି। ତ କ'ଣ କରିବା, ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଇବାକୁ ପଡ଼ିବ, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ କରିନି। ତ ଦେଖନ୍ତୁ, ପାଖାପାଖି ହେଇଗଲି ମୁଁ ଗୋଟେ କୁଡ଼ିଆ ଘର। ତ କୁଡ଼ିଆ ଘରେ ଦେଖନ୍ତୁ କ'ଣ କ'ଣ ଅଛି, ଆପଣମାନେ ଦେଖେଇବି। ତ ଏଠି ଯେଉଁମାନେ ବି ଫସଲ ଲଗାଉଛି, ସେମାନେ ଜଗୁଛନ୍ତି। ତ ଗାଇସ୍, ଏମିତି କିଛି ରହୁଛି। ତ ଆଗକୁ ଚାଲନ୍ତୁ, ଆମ ଗାଁ ପାଖାପାଖି ହେଇଗଲାଣି। ତ ଦେଖନ୍ତୁ, ଏମିତି କିଛି ଭ୍ୟୁ ରହୁଛି। ତ ବହୁତ ଭଲ ଲାଗୁଛି। ତ ଖରା ତ ବହୁତ ଜୋର ହେଉଛି, ମୋତେ ବହୁତ ବିରକ୍ତ ଲାଗିଲାଣି। ତ କ'ଣ କରିବା, ଭିଡ଼ିଓଟି କରିବାକୁ ପଡ଼ିବ। ଦେଖନ୍ତୁ, ଛୋଟ ଝରଣା ଗୋଟେ ଅଛି ଆମ ଗାଁ ପାଖରେ। ତ ବର୍ତ୍ତମାନ ଗାଁ ପାଖରେ। ଗାଇସ୍, ଭିଡ଼ିଓ ସବୁବେଳେ ଏମିତି ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।